ଡାଏରୀରୁ ଫର୍ଦ୍ଦେ। ଶୀର୍ଷକ ଲେଖୁ ଲେଖୁ ଲେଖିଦେଲି। ଲେଖୁ ଲେଖୁ ଲେଖିଦେଲି ଭଲ ପାଇବାର ପ୍ରେମ ପାଠ ମୋତେ ପଢ଼େଇ ଦେଲୁ ତୁ ଆଜି। ତୋ ପ୍ରେମ ମନ୍ଦିରେ ପୂଜାରୀ ହୋଇ ପ୍ରେମିକ ଯାଇଛି ସାଜି। ହୃଦୟ ଥିଲା ମୋ ସାଧା କାଗଜଟେ, ଲେଖିଲୁ ପ୍ରେମର ଅକ୍ଷର। ଆଖି ପଲକରେ ହୃଦୟକୁ ମୋର କରିଦେଲୁ ଅତି ନିଜର। ପାଇବାକୁ ତୋତେ ହାତ ପରଶରେ ଅମାନିଆ ହୁଏ ମନ। ଶୟନେ ସପନେ ଅବାଜାଗରଣେ ଖୋଜେ ତୋତେ ରାତି ଦିନ। ଭଲ ପାଇବାକୁ ଗହଣା ରୂପରେ ଉପହାର ଦେବି ତୋତେ। ତୋ ପାଦରେ ପ୍ରିୟା ଅଜାଡ଼ି ଦେବି ମୁଁ ସଂସାରର ସୁଖ ଯେତେ। ଲେଖୁ ଲେଖୁ ଲେଖି ଦେଇଥିଲି ମୋ ହୃଦୟରେ ତୋର ନାଁ। ସାଥୀ ହୋଇ ତୁ ସୁଖେ ଦୁଃଖେ ମୋର ହବୁ ବୋଲି ପାଖେ ଠିଆ। ଜନ୍ମ ଜନ୍ମର ପୁଣ୍ୟ ବଳରେ ତୋତେ ମୁଁ ପାଖେ ପାଇଲି। ଚିରଦିନ ପାଇଁ ମୋ ହୃଦୟ କାନ୍ଥରେ ନାଁ ତୋର ଲେଖୁ ଲେଖୁ ଲେଖିଦେଲି। ରୋଲି ରୋଲି ରୋଲି।